ଚଳିତ ବର୍ଷ ପ୍ରକାଶ ପାଇଥିବା ଯୁକ୍ତ ଦୁଇ ବିଜ୍ଞାନରେ ମୋର 574 ନମ୍ବର ରହିଛି ଏବଂ ଏହି ମାର୍କକୁ ନେଇ ମୁଁ ଖୁସି। ତେବେ ଏହାର ସମସ୍ତ ଶ୍ରେୟ ମୁଁ ଜୁପିଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଡାଇରେକ୍ଟର ସାର୍ ଚେୟାରମ୍ୟାନ୍ ସାର୍ ପ୍ରିନ୍ସିପାଲ ସାର୍ ତଥା ମୋତେ ପଢ଼େଇଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ସମସ୍ତ ଟିଚିଂ ଓ ନନ୍ ଟିଚିଂ ଷ୍ଟାଫ୍ସକୁ ମଧ୍ୟ ଏହାର ସମସ୍ତ ଶ୍ରେୟ ମୁଁ ଦେଉଛି। ଏହା ଛଡ଼ା ମୋର ପିତାମାତା ଆମର ଗୁରୁଜନ ଗୁରୁବା ତଥା ମୋର ସାନ ଭାଇ ଏବଂ ଶୁଭେଚ୍ଛା ଶୁଭାକାଂକ୍ଷୀ ତଥା ସର୍ବୋପରି ଭଗବାନଙ୍କ ଆଶୀର୍ବାଦରୁ ହିଁ ଏହା ସମ୍ଭବପର ହୋଇଛି। କିନ୍ତୁ ମୁଁ ମୋ ମାର୍କ ନେଇ ସନ୍ତୁଷ୍ଟ ନାହିଁ କାରଣ ଇଂଲିଶରେ ଆଶାନୁରୂପକ ମାର୍କ ରହିନାହିଁ। ତେବେ ମୁଁ ରିଚେକିଂ ପାଇଁ ମଧ୍ୟ ଆପ୍ଲାଏ କରିବି ଏବଂ କରୋନା ମହାମାରୀ ସମୟରେ ବିଳମ୍ବରେ ହେଲେ ମଧ୍ୟ ସରକାର ଏଇ ଏତେ ଲେଟ୍ରେ ହେଲେ ମଧ୍ୟ ଯେଉଁ ରେଜଲ୍ଟ ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ଦୃଷ୍ଟିରେ ରଖି ନିଶ୍ଚିତ ଭାବରେ ମୁଁ ତାଙ୍କ ନିକଟରେ ମଧ୍ୟ ମୋର କୃତଜ୍ଞତା ଜ୍ଞାପନ କରିବି।